ଗରତପୁର ବ୍ଲକ ପାଖଡ଼ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ସୋମବାର ଦିନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ପାଖଡ଼ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଗରତପୁର ବ୍ଲକ ପ୍ରଶାସନର ଆନ୍ତରିକତା ପାଇଁ ଗାଁ ଗାଁରେ ଅଦୃତ ହେବାର ଲାଗିଛି। ପ୍ରଶାସନ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିବା ସହିତ ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ଗରତପୁର ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ଆଜି ଗରତପୁର ବ୍ଲକ ପ୍ରଶାସନ ପାଖଡ଼ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶହ ଶହ ଜନସାଧାରଣ ନିଜ ନିଜର ଅଭିଯୋଗ ଜଣାଇଥିଲେ। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ଼, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ଼ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରୁଛି। ପାଖଡ଼ ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଆଜି ଆମର ପାଖଡ଼ ପଞ୍ଚାୟତ ଗରତପୁର ବ୍ଲକର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି ଏବଂ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଲୋକମାନେ ସେମାନଙ୍କର ମୌଳିକ ସୁବିଧା ପାଇଁ ବା ଯାହା ସେମାନଙ୍କର ଅଧିକାର ସେମାନେ ବାରମ୍ବାର ବ୍ଲକ ଅଫିସ୍ କିମ୍ବା ଜିଲ୍ଲା ଅଫିସ୍କୁ ନ ଯାଇ ଏଇ ଯେଉଁ ପ୍ରଶାସନ ମାନେ ପ୍ରଶାସନ ସେମାନଙ୍କ ପାଖକୁ ଯିବ, ପ୍ରଶାସନ ସେମାନଙ୍କର ଦ୍ୱାରକୁ ଯିବ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଆମର ଏଇ ଫାଇଭ୍ ଟି ଅଟର ଇନିସିଏଟିଭ୍ରେ ପଲ୍ଲୀର ପ୍ରଶାସନ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଟୋଟାଲ ବର୍ତ୍ତମାନ ସୁଦ୍ଧା 50 କେସ୍ ପଞ୍ଜୀକୃତ ହୋଇଛି ଆଉ ଆମର ବ୍ଲକ ରିଲେଟେଡ୍ ମାନେ 50 କେସେସ୍ରୁ ଅଧିକାଂଶ କେସେସ୍ ଆମର ରୁରାଲ୍ ହାଉସିଂ ଉପରେ ଆଉ ଆମର ଓଲ୍ଡ ଏଜ୍ ପେନ୍ସନ୍ ଆଉ ରେସନ୍ କାର୍ଡ଼ କେସେସ୍ ମଧ୍ୟ କିଛି ପଞ୍ଜୀକୃତ ହୋଇଛି। ଯେତିକି କେସେସ୍ ପଞ୍ଜୀକୃତ ହେଇଛି ଆମେ ଦେଖିବୁ ତା ଦେହରେ କେତେ ଜଣ ଏଲିଜିବଲ ପ୍ରକୃତରେ ବେନିଫିସିଆରୀ ଅଛନ୍ତି, କେଉଁମାନେ ପ୍ରକୃତରେ ଏଲିଜିବଲ, ଯଦି ସେମାନେ ଏଲିଜିବଲ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ ତାଙ୍କୁ ପୁଣି ଆମେ ହାଉସିଂ ଆଲଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଇନକ୍ୱାରୀ ଆମର ଯେତିକି ଆପ୍ଲିକେସନ ଆଜି ରେଜିଷ୍ଟର୍ଡ ହେଲା ସବୁଗୁଡ଼ିକ ଇନକ୍ୱାରୀ କରିକିରି ତଥା ସମସ୍ତ ଷ୍ଟାଫ୍ମାନଙ୍କୁ ସଲ୍ଭ କରିବା ପାଇଁ କିଛି କେସେସ୍। ଓକେ, ଥ୍ୟାଙ୍କ ୟୁ। ସାର୍ କିଛି ଭୂମିହୀନ ଆପ୍ଲାଏ କରିଥିଲେ କି ସାର୍? ଭୂମିହୀନ ଆରେବଲ୍ ବି ଇନକ୍ୱାରି ପଠାଇଛି, ଯଦି ସେମାନଙ୍କର କୌଣସି ଜମି ଜମା ଆଉ କୌଣସି ତହସିଲ ନାହିଁ ସେଗୁଡ଼ା ବି ଅନ୍ୟ ତହସିଲମାନଙ୍କୁ ଚିଠି କରି ମଗାଯାଇଛି, ଯଦି ସେମାନଙ୍କର ଠିକ୍ ଆସିଲା ସେମାନଙ୍କୁ ରେକମେଣ୍ଡ କରାହେବ ବିଭିନ୍ନ ତହସିଲ। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ? ସରପଞ୍ଚ ମଙ୍ଗଲତା ସ୍ୱାଇଁ, ମୋର ଆଜି ଏଠାରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ଜନସାଧାରଣ ବହୁ ଅସୁବିଧାରେ ବ୍ଲକ ସ୍ତରୀୟକୁ ଯାଇ ପାରୁନାହାନ୍ତି, ପଲ୍ଲୀର ପ୍ରଶାସନରେ ବହୁ ଲୋକ ଯୋଗ ଦେଇକି ସମାଧାନ କରୁଛନ୍ତି। କୋଉ ଉପରେ ବେଶୀ ଆପଣଙ୍କ ପାଇଁ କେସ୍ ଅଛି? ଲେବର କାର୍ଡ଼ ଉପରେ ଆଉ ରାସନ କାର୍ଡ଼ ଉପରେ ଏସବୁ ଲୋକ ଜନସାଧାରଣ ବହୁ ସୁବିଧା ପାଉଛନ୍ତି, ଏଠି ପାଖକୁ ଆସୁଛନ୍ତି ତ ପାଖରେ ସେମାନେ ଉପକୃତ ହେଉଛନ୍ତି। ଆପଣଙ୍କ ବ୍ଲକ ତରଫରୁ କୋଉ କୋଉ ଡିପାର୍ଟମେଣ୍ଟ ଆପଣଙ୍କ ଏଠିକି ଆସୁଛନ୍ତି? ବ୍ଲକ ତରଫରୁ ସବୁ ବିଭାଗର ଆସୁଛନ୍ତି ଅଧ୍ୟକ୍ଷ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।